ପିଲାମାନେ ବିଗତ ଦୁଇଟି କ୍ଲାସ୍ରେ ଆମେ ଟିସୁ ତନ୍ତ୍ର କଥା ପଢ଼ୁଛେ। ଉଦ୍ଭିଦ ଟିସୁ କଥା ସରିଯାଇଛି, ବର୍ତ୍ତମାନ ପ୍ରାଣୀ ଟିସୁ। ପ୍ରାଣୀ ଟିସୁ ଯେଉଁ ଚାରି ପ୍ରକାରର, ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ତଥା ସ୍ନାୟୁ ଟିସୁ, ଏହି ଚାରି ପ୍ରକାରର ଟିସୁରୁ ଆମେ ଏପିଥେଲିଆଲ ଟିସୁ କଥା ପଢ଼ିସାରିଛେ। ସ୍କମଦଲ ଏପିଥେଲିୟମ, କଲମନାର ଏପିଥେଲିୟମ, କ୍ୟୁବୋଇଡ଼ାଲ ଏପିଥେଲିୟମ, ଏ କଥା ଆମେ ପଢ଼ିସାରିଛେ। ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଟିସୁ କଥା ଆମେ ପଢ଼ିବା, ଯାହାର ନାଁ ହେଲା ସଂଯୋଜକ ଟିସୁ। ସଂଯୋଜକ ଟିସୁ ପୁଣି କ'ଣ? ଏପିଥେଲିଆଲ ଟିସୁ କଥା ପଢ଼ିଲା ବେଳେ ଆମେ ଜାଣିଥିଲେ ଯେ ଆମର ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟେକ ବା ଚର୍ମ ତଳେ ପ୍ରାୟ ଏପିଥେଲିଆଲ ଟିସୁଟି ମିଳିଥାଏ। ସଂଯୋଜକ ଟିସୁ କ'ଣ? ଆର ଉତ୍ତର ପିଲାମାନେ ଏହା ନାଁ ଭିତରେ ହିଁ ରହିଛି, କାରଣ ସଂଯୋଜକର ଅର୍ଥ ହେଲା କନେକ୍ଟିଭ, ଯିଏ ସଂଯୋଗ କରିବ ତାକୁ କୁହାଯିବ ସଂଯୋଜକ ଟିସୁ। ଆର ନାଁ କାହିଁକି ସଂଯୋଜକ ହେଇଛି? ଇଏ ଏପିଥେଲିଆଲ ଟିସୁ ବା ଅନ୍ୟାନ୍ୟ ଟିସୁମାନଙ୍କ ଠାରୁ କିଭଳି ଭିନ୍ନ, ଏକଥା ଆମେ ଦେଖିବା। ଏମାନଙ୍କୁ ସଂଯୋଜକ ଟିସୁ କୁହାଯାଏ କାରଣ ଏ କୋଷମାନଙ୍କର ସଂଖ୍ୟା ବହୁତ କମ୍, କିନ୍ତୁ କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକ। ଏହା ସବୁ ଲେଖିଦେଇଛି, ତୁମ ପରଦାରେ ବି ଦେଖ। ତା ଛଡ଼ା ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଦ୍ୱାରା ଭରି ହେଇକି ରହିଛି ଏହି କୋଷ ଗୁଡ଼ିକର। କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାରଟି ହେଲା ମୃତ। ତା ଛଡ଼ା ଏହି କୋଷର ଆଧାରରେ ଶ୍ୱେତସାର ଓ ପୁଷ୍ଟିସାର ଭରି ହେଇକି ରହିଥାଏ। ଏହି କୋଷ ଗୁଡ଼ିକ ତନ୍ତୁଯୁକ୍ତ, ଏଥିରେ ବହୁତ ଗୁଡ଼ିଏ ଫାଇବର ବା ତନ୍ତୁ ଆମେ ପାଇବା। ତା ଛଡ଼ା ଏହାର ଆଧାର କୌଣସି ଭିତ୍ତି ଉପରେ ନାହିଁ, ଏହାର ଆଧାର ଭିତ୍ତି କିଛି ନାହିଁ, କୌଣସି ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଏ ତନ୍ତୁ ଗୁଡ଼ିକ ରୁହନ୍ତି ନାହିଁ। ଏପିଥେଲିଆଲ ଟିସୁରେ କିନ୍ତୁ ତୁମେ ମନେ ପକାଅ, ସେଇଟା ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ତୁମର ଏପିଥେଲିଆଲ ଟିସୁଟା ରହୁଥିଲା। ଏହିସବୁ କାରଣ ଯୋଗୁଁ ବା ଏହିସବୁ କାରଣ କାହିଁକି, ଆଚ୍ଛା ସବୁଠୁ ମୁଖ୍ୟ କାରଣ ଯେଉଁଟାକି ଶେଷରେ ମୁଁ କହୁଛି ମନେ ରଖ, ଯେ ଏ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଯୋଗ କରୁଥିବାରୁ ଆର ନାଁ ହେଇଛି ସଂଯୋଜକ ଟିସୁ। ବର୍ତ୍ତମାନ ଏଇ ସଂଯୋଜକ ଟିସୁ କ'ଣ ତା ଉପରେ ବିସ୍ତୃତ ଭାବରେ ଆମେ ପଢ଼ିବା। ତୁମେ ଦେଖ ଏ ସଂଯୋଜକ ଟିସୁକୁ ମଧ୍ୟ ଆମେ ଚାରି ପ୍ରକାରରେ ମୁଁ ଆମମାନଙ୍କର ସୁବିଧା ଯୋଗୁଁ ଭାଗ କରିଦେଇଛି। ଗୋଟେ ହେଲା ତରଳ ପ୍ରବାହୀ ଟିସୁ, ଯାହା ଭିତରେ ରକ୍ତ ଯିବ ତୁମର। ଦ୍ୱିତୀୟରେ ହେଲା ଅସ୍ଥି ଟିସୁ, ଯେତେ ସବୁ ଆମର ହାଡ଼ ଅଛି, ନରମ ହାଡ଼ ତଥା କଠିନ ହାଡ଼, ତା ବିଷୟରେ ଦେଖିବା। ଏରିଓଲାର ଟିସୁ, ଏରିଓଲାର ଟିସୁ ଯେଉଁଟାକି ପେକିଂ ଟିସୁ ବୋଲିକି କୁହାଯାଏ, ଇଏ ମଧ୍ୟ କନେକ୍ଟ କରେ, ବୁଝିପାରିଲ ଆମେ। ଆ ଭିତରେ ଲିଗାମେଣ୍ଟ, ଟେଣ୍ଡନ ସବୁଯାକ ଆସିବ। ତା ଛଡ଼ା ଇଏ ଅସ୍ଥିମଜା ଭିତରେ ମଧ୍ୟ ରହିଥାଏ, ଦେଖିବା। ଆଉ ଗୋଟେ ହେଲା ଏଡିପୋଷ୍ଟ ଟିସୁ ବା ଚର୍ବି, ଯିଏ ଆମ ଶରୀରକୁ ସୁରକ୍ଷା ଯୋଗାଇଥାଏ ଏବଂ ଆମ ଶରୀରକୁ ସେପ୍ ମଧ୍ୟ ଦେଇଥାଏ, ଆର ଆକାର ଦେଇଥାଏ। ଏବେ ଆମେ ଗୋଟି ଗୋଟି କରି ଦେଖିବା ଯେ ତରଳ ପ୍ରବାହୀ ଟିସୁର ମୁଖ୍ୟ ଟିସୁ ହେଲା ରକ୍ତ, ମୁଖ୍ୟ ଟିସୁ ହେଲା ରକ୍ତ। ଆଉ ଗୋଟିଏ ତରଳ ପଦାର୍ଥଟିଏ ଅଛି ଯାହାକି ଲିମ୍ଫ ବୋଲିକିରି କୁହାଯାଏ, ସେଇଟା ତୁମେ ବଡ଼ କ୍ଲାସ୍ରେ ଜାଣିବ। ଆମେ ବର୍ତ୍ତମାନ ଦେଖିବା ରକ୍ତ, ଏ ରକ୍ତ କ'ଣ? ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏ ରକ୍ତର ମୁଖ୍ୟ ଆଧାର ବା ଯେଉଁ ତରଳ ପଦାର୍ଥ ବା ଆଧାର ବା ମ୍ୟାଟ୍ରିକ୍ସଟା ଅଛି ତାର ନାଁ ହେଲା ପ୍ଲାଜମା, ତାର ନାଁ ପ୍ଲାଜମା। ଏ ପ୍ଲାଜମାରେ ପିଲାମାନେ 90-92% ଜଳ, ରକ୍ତଟା ପାଣିଆ ଜିନିଷଟା ଜାଣିଛ। ରକ୍ତ ଏକ ତରଳ ସଂଯୋଜକ ଟିସୁ, ଆକୁ ପ୍ରବାହୀ ଟିସୁ ବୋଲିକିରି ମଧ୍ୟ କୁହାଯାଏ, କାରଣ ଆମର ଶ୍ୱସନରେ ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳ ନେଉ, ଆମେ ଯେଉଁ ପରିପାକ ଦ୍ୱାରା ଯେଉଁ ଖାଦ୍ୟ ହଜମ ହୁଏ, ସେ ହଜମୀକୃତ ବା ସରଳୀକୃତ ଖାଦ୍ୟ, ତା ସହିତ ହରମୋନ, ପୁଷ୍ଟିସାର, ଏସବୁଯାକ ଜିନିଷ ରକ୍ତ ଆମ ଶରୀରର ପ୍ରତ୍ୟେକ କୋଷରେ ନେଇକରି ପହଞ୍ଚିଥାଏ, ସେଥିପାଇଁ ଏହାକୁ ପ୍ରବାହୀ ଟିସୁ ବୋଲିକିରି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଏ ରକ୍ତରେ ଯେଉଁ ପ୍ଲାଜମା ରହିଛି, ଏ ପ୍ଲାଜମା ଭିତରେ ଆଉ କ'ଣ କ'ଣ ଅଛି, କ'ଣ କ'ଣ ରହିଛି ଏ ପ୍ଲାଜମା ଭିତରେ? ଆମେ ତ ଜାଣିଲେ ଆର 90-92% ହେଲା ଜଳ, ଆ ଭିତରେ ରହୁଛି ବିଭିନ୍ନ ଜଳ ତ ଅଛି, ଆଇରନ୍ ବିଭିନ୍ନ ପ୍ରକାରର ରହୁଛି, ତା ଛଡ଼ା ପୁଷ୍ଟିସାର ରହୁଛି। ଆ ଭିତରେ ଥିବା ପୁଷ୍ଟିସାର ବହୁତ ଇମ୍ପୋର୍ଟାଣ୍ଟ ପୁଷ୍ଟିସାର ମନେ ରଖ ତୁମେ, ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏଭଳିଆ ଗୁଡ଼ାଏ
ପୁଷ୍ଟିସାର ଅଛନ୍ତି, ଆ ଭିତରେ ଗୁଡ଼ାଏ ଲବଣ ବି ଅଛି ବୁଝିଲେ କି। ସେ ଲବଣରୁ ଆଇରନ୍ ମଧ୍ୟ ମିଳିଥାଏ। ମୁଖ୍ୟତଃ ଧାତୁ ଓ ଆଇରନ୍ ଗୁଡ଼ିକ ହେଲା ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍। ଏମାନେ ଯେଉଁ ଲବଣ ବା ଏଇ ଯେଉଁ ଧାତୁ ସାଙ୍ଗରେ ଲବଣର ଯେଉଁ ରେଡ଼ିକାଲ ଯାକ ଥାଏ, ସେ ରେଡ଼ିକାଲ ପ୍ରାୟତଃ ତୁମର କାର୍ବୋନେଟ୍, ବାଇକାର୍ବୋନେଟ୍, ଫସ୍ଫେଟ୍, ସଲଫେଟ୍ ଏଇଭଳିଆ, ସୋଡ଼ିୟମ୍ କାର୍ବୋନେଟ୍, ପୋଟାସିୟମ୍ କାର୍ବୋନେଟ୍, ସୋଡ଼ିୟମ୍ ସଲଫେଟ୍, ତା ଛଡ଼ା ଲୌହ ଆଇରନ୍ଟା ମଧ୍ୟ ଆମ ରକ୍ତରେ ଅଛି। ରକ୍ତରେ ଲୌହ ଥିବା ଯୋଗୁଁ ଆମର ଯେଉଁ ରକ୍ତର ଲୋହିତ ରକ୍ତ କଣିକା ଭିତରେ ହିମୋଗ୍ଲୋବିନ୍ ନାମକ ଗୋଟେ କଣିକା ଅଛି ପିଲାମାନେ। ସେ ହିମୋଗ୍ଲୋବିନ୍ଟା ଆମ ରକ୍ତକୁ ଲାଲ ରଙ୍ଗ ପ୍ରଦାନ କରିଥାଏ। ସେ ହିମୋଗ୍ଲୋବିନ୍ ତିଆରିରେ ଲୌହର ମୁଖ୍ୟ ଭୂମିକା ରହିଛି। ତା ଛଡ଼ା ଆମେ ଦେଖିବା ଏ ରକ୍ତର ଆହୁରି ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରକ୍ତ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ରକ୍ତଟା ଉଷୁମ ଲାଗୁଥିବ ଦେଖିବ, ରକ୍ତ ବା ମୃତ ବ୍ୟକ୍ତିର ରକ୍ତ ଏକଦମ ଥଣ୍ଡା ହୋଇଯାଇଥିବ, ସେଥିପାଇଁ ତା ଶରୀର ମଧ୍ୟ କୁଲ ମାରିଲା ଭଳିଆ, ବରଫ ମାରିଲା ଭଳିଆ ଲାଗିବ। ବର୍ତ୍ତମାନ ବେଳେବେଳେ ପିଲାମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଆମ ଶରୀରରେ ରକ୍ତ କେତେ ଅଛି। ପିଲାମାନେ ଗୋଟେ ସୁସ୍ଥ ମଣିଷର ଶରୀରରେ ପ୍ରାୟ 5-6 ଲିଟର ରକ୍ତ ରହିବ। ତେବେ ସବୁଠୁ ସରଳ ହିସାବଟି ହେଲା, ଯାହାର ଓଜନ ଯେତିକି ତା'ର 8% ହେଲା ତା ଶରୀରରେ ରକ୍ତ। ଧରାଯାଉ ମୋର ଓଜନ ହେଲା 70 kg, ତ ମୋ ଦେହରେ ରକ୍ତ ଥିବ 7×8=56, 5 liter 600 ml। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ରକ୍ତର pH, ଯେଉଁଟା ହାଇଡ୍ରୋଜେନ୍ ଆୟନ୍ କନ୍ସେନ୍ଟ୍ରେସନ୍ ବା ହାଇଡ୍ରୋଜେନ୍ ଆୟନ୍ ପୋଟେନ୍ସିଆଲ ବୋଲିକି କହୁ ଆମେ, ଏ pH ହେଲା 7.4। ତାଠ ରକ୍ତଟା ଟିକେ କ୍ଷାରିୟ, ଆର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଇଟା ଆମେ ବଡ଼ କ୍ଲାସ୍ରେ ତା ଉପରେ ଡିଟେଲ୍ସରେ ପଢ଼ିବା। ବର୍ତ୍ତମାନ ଇଏ ଗଲା ରକ୍ତର ପ୍ଲାଜମା କଥା। ବର୍ତ୍ତମାନ ଦେଖିବା ରକ୍ତରେ ଯେଉଁ କୋଷ ଗୁଡ଼ିକ ଅଛି ବା ଯେଉଁ କଣିକା ଗୁଡ଼ିକ ଅଛି, ସେଙ୍କ ସହିତ ନାଁ ମଧ୍ୟ ତୁମେ କମ୍ ବେଶୀ ତୁମେ ସମସ୍ତେ ପ୍ରାୟ ଜାଣିଛ ସେ ନାଁ ମାନେ। ଧରାଯାଉ RBC ବା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଆଉ ହେଲା ତୁମର ଅଣୁଚକ୍ରିକା। ଲୋହିତ ରକ୍ତ କଣିକା ବା RBC କ'ଣ, ଯେଉଁଟା ଥିବା ଯୋଗୁଁ ତା ନାଁ ହେଲା ଲୋହିତ, ସେଥିପାଇଁ ଆମ ରକ୍ତଟା ଲାଲ ଦିଶେ। ଏ ଲୋହିତ ରକ୍ତ କଣିକା ପ୍ରକୃତରେ ଆମେ ଯେଉଁ ଅମ୍ଳଜାନ ନେଉ, ସେ ଅମ୍ଳଜାନକୁ ପରିବହନ କରିକି ସେ ଆମର କୋଷମାନଙ୍କ ପାଖରେ ପହଞ୍ଚିଥାଏ। ଇଏ ଟିକେ ଦି ଅବତଳ ମାନେ ଏଭଳିଆ ଥିବ, ଟିକେ ଇଏ ଟିକେ ଦି ଅବତଳ ଆର ଷ୍ଟ୍ରକ୍ଚର୍ଟା। ଏଇ RBC ବେଳେବେଳେ ଗୋଟେ ବିଚିତ୍ର ପ୍ରକାର ରୋଗ ରହିଛି, ତାକୁ କୁହାଯିବ ସିକିଲ୍ ସେଲାନେମିଆ, ଯେଉଁଟାକି RBC ଯାକ ତୁମର ଦା ଭଳିଆ ବଙ୍କା ହେଇଯାଆନ୍ତି। ଆହୁରି ଗୁଡ଼ାଏ ରୋଗ ଅଛି ରକ୍ତକୁ ନେଇକରି, ପରେ ଆମେ ଜାଣିବା ସେ ବିଷୟରେ। ସୋ ଏଯାକ ଦିଓ ବୋତଳ। ଏ RBCର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପିଲାମାନେ, ଇଏ ଆର ଆୟୁକାଳ ହେଲା 120 ଦିନ। ମାନେ ଆମ ଶରୀରର ରକ୍ତରେ ଯେତିକି RBC ଅଛନ୍ତି 120 ଦିନରେ ସେମାନେ ମରିବେ। ତା'ର ଅର୍ଥ ହେଲା ପ୍ରତିଦିନ କୋଟି କୋଟି RBC ଆମ ଶରୀରରେ ମୃତ୍ୟୁବରଣ କରନ୍ତି, ଏବଂ ସେହି ପରିମାଣର ଆମର RBC ଆମ ଶରୀରରେ ତିଆରି ହୁଏ। RBC କେଉଁଠି ତିଆରି ହୁଏ? ଏ ଲୋହିତ ରକ୍ତ କଣିକା ଆମ ଶରୀରର ଅସ୍ଥି ମଜ୍ଜା ଭିତରେ, ହାଡ଼ ଯେଉଁଟାକି ତୁମେ ଶୋଷିକିରି ଖାଉଛ ନଳିଆର, ସେଟାକୁ ଭିତରଟାକୁ କୁହାଯିବ ଅସ୍ଥି ମଜ୍ଜା, ବୁଝିଲ କି। ସେ ଅସ୍ଥି ମଜ୍ଜାରେ ତୁମର ଏଇ ଲୋହିତ ରକ୍ତ କଣିକା ତିଆରି ହୁଏ। ଏ ଲୋହିତ ରକ୍ତ କଣିକାର ନଷ୍ଟି ନଥାଏ, ସେଇଥିପାଇଁ ଇଏ 120 ଦିନରେ ପ୍ରାୟ ମରିଯାଏ ଏବଂ ନୂତନ ଭାବରେ ହୁଏ, ଏବଂ ସେଇଥିପାଇଁ ଏମାନଙ୍କର କୋଷ ବିଭାଜନ ମଧ୍ୟ ନାହିଁ। ଇଏ ନୂତନ ନୂଆ ଭାବରେ ସୃଷ୍ଟି ହେବ ଏବଂ 120 ଦିନ ହେଲା ପରେ ମରିଯିବ। ଇଏ ଅମ୍ଳଜାନ ପରିବହନରେ ସାହାଯ୍ୟ କରିବ। ଆଉ ଗୋଟେ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ରକ୍ତ କଣିକା ଆମର ଇଏ ଏ ଯେଉଁ ତରଳ ପ୍ରବାହୀ ଟିସୁ ବା ରକ୍ତରେ ଅଛି, ତା ନାଁ ହେଲା ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ କର୍ପସ୍କଲ୍ସ ବା ଆକୁ WBC ବୋଲିକିରି କୁହାଯାଏ। ଅଧିକାଂଶ ସମୟରେ ଆମର ଜ୍ୱର ରୋଗ ଯେତେବେଳେ ବି ହେବ, ଡାକ୍ତର ପାଖକୁ ଗଲେ ଡାକ୍ତର ଫାର୍ଷ୍ଟ ଆମର ଏ WBC ଆମ ଶରୀରରେ କେତେଟା ଅଛି ତାକୁ ପରୀକ୍ଷା କରିଦେବେ। ଆର ଆୟୁକାଳ ମାତ୍ର 3 ଦିନ, 3 ଦିନରେ ମାନେ ମରିବେ, ଆଉ ଥରେ ନୂଆରେ ତିଆରି ହେବେ। ଏମାନେ ଆମ ଶରୀରର ସୈନ୍ୟ ସାମନ୍ତ ପିଲାମାନେ, ଏମାନେ ଥିବା ପର୍ଯ୍ୟନ୍ତ ଆମ ଶରୀର ଭିତରକୁ ବାହ୍ୟ ଶତ୍ରୁ ଯେବେ ଜୀବାଣୁ ବୀଜାଣୁ ପରଜୀବୀ ଏମାନେ ଆମ ଶରୀରକୁ ଆଟାକ୍ କରିପାରନ୍ତି ନାହିଁ, ବା ଯଦି ବା ଭିତରେ ପୂରନ୍ତି ଏମାନେ ଏ WBC ମାନେ ସେମାନଙ୍କୁ ଯୁଦ୍ଧ କରିକିରି ମାରିଦିଅନ୍ତି। ସୋ ଆମେ କହିପାରିବା ଆମ ଦେହ ଭିତରର ଏମାନେ ହେଲେ ଏୟାର ଫୋର୍ସ ବା ଡିଫେନ୍ସ ଫୋର୍ସ ମିଲିଟେରୀ ହେଲା। ଆଚ୍ଛା,
ଏଇ ଶ୍ୱେତ ରକ୍ତ କଣିକା ତୁମର ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହେଲା ଗ୍ରାନ୍ୟୁଲୋସାଇଟ୍ ଆଉ ଗୋଟେ ହେଲା ଏଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ସିଏ ପୁଣି ତିନି ପ୍ରକାରର ହେଲା, ଗୋଟେ ହେଲା ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ହେଲା ଇଓସିନୋଫିଲ୍, ବେସୋଫିଲ୍। ଏବଂ ଏଗ୍ରାନ୍ୟୁଲୋସାଇଟ୍ ହେଲା ଦୁଇ ପ୍ରକାରର, ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ତୁମର ଲିମ୍ଫୋସାଇଟ୍, ଆଉ ଗୋଟେ ହେଲା ମନୋସାଇଟ୍। ଏସବୁଯାକ ମୁଁ ସ୍କ୍ରିନ୍ ଉପରେ ତୁମକୁ ମୋତେ ଦେଖାଉଛି। ତ ମୁଁ ଲୋହିତ ରକ୍ତ କଣିକା କଥା କହିଲି ଏବଂ ରକ୍ତ ଉପରେ ମୁଖ୍ୟାଂଶ ଯାକ ମଧ୍ୟ ଲେଖିଦେଇଥିଲି, ଟିକେ ତୁମେ ପଢ଼ି ଦେଇଥିବ। ବର୍ତ୍ତମାନ ଦେଖ ଶ୍ୱେତ ରକ୍ତ କଣିକା ଏମାନଙ୍କର ଷ୍ଟ୍ରକ୍ଚର୍ କେମିତି। ଏବଂ ବର୍ତ୍ତମାନ ତୁମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆମର ଯେତେବେଳେ ରକ୍ତ ନଳୀ ଭିତରେ ପ୍ରବାହିତ ହେଉଛି ରକ୍ତ, ରକ୍ତରେ କେମିତି ବିଭିନ୍ନ ପ୍ରକାରର କଣିକା, ଏ ଯେଉଁ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ଏବଂ ପ୍ଲାଜମା, ଏସବୁଯାକ କେମିତି ତା ଭିତରେ ମିଳିମିଶିକି ଅଛନ୍ତି, କାହାର ଷ୍ଟ୍ରକ୍ଚର୍ କେମିତି, ତା'ର ଗୋଟେ ଧାରଣା ପାଇବା ପାଇଁ ମୁଁ ତୁମକୁ ଚିତ୍ରଟିଏ ମଧ୍ୟ ପରଦାରେ ଦେଇଛି, ତାକୁ ଦେଖ। ବାସ୍, ବର୍ତ୍ତମାନ ଆମେ ଆଉ ଥରେ ଦେଖିବା ଏ ଶ୍ୱେତ ରକ୍ତ କଣିକା କଥା। ଏ ଶ୍ୱେତ ରକ୍ତ କଣିକାର ଯେଉଁ ପାଞ୍ଚ ପ୍ରକାରର ଆ ଭିତରେ କୋଷ ଅଛନ୍ତି, ସେ ଭିତରୁ ଗୋଟେ ହେଲା ନ୍ୟୁଟ୍ରୋଫିଲ୍। ତାଙ୍କର ପରିମାଣ ମଧ୍ୟ କାହାର କେତେ ରହିବା କଥା ମୁଁ ତୁମର ପରଦାରେ ଦେଇଛି, ଯେ କିଏ ଦେଖିବାକୁ କେମିତି କେଉଁଟା ଆମ ଶରୀରରେ କେତେ ରହିବା କଥା, ତାକୁ ମଧ୍ୟ ଟିକିଏ ଭଲ ଭାବରେ ତୁମେ ଦେଖିନିଅ। ଏବେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ନ୍ୟୁଟ୍ରୋଫିଲ୍ ଆମର ଆର ନ୍ୟଷ୍ଟି ଅଛି, ଏ ଶ୍ୱେତ ରକ୍ତ କଣିକାର ନ୍ୟଷ୍ଟି ନାହିଁ ପିଲାମାନେ, ଏ ଲୋହିତ ରକ୍ତ କଣିକାର ନ୍ୟଷ୍ଟି ନାହିଁ, କିନ୍ତୁ ଏ ଶ୍ୱେତ ରକ୍ତ କଣିକାର ତୁମର ନ୍ୟଷ୍ଟି ଯାକ ଅଛି। ଆର ନ୍ୟଷ୍ଟି ଯାକ ନ୍ୟୁଟ୍ରୋଫିଲ୍ର ଦୁଇରୁ ତିନି ବଖରା ବିଶିଷ୍ଟ ହେଲା। ଆ ଇଏ ପ୍ରାୟ ବ୍ୟାକ୍ଟେରିଆମାନଙ୍କୁ ଇଏ ମାରିଦିଏ। ଆର ସଂଖ୍ୟା ହେଲା 60-70% ଆମ ଶରୀରରେ ଗୋଟେ ସୁସ୍ଥ ମଣିଷ ପାଖରେ ରହିବା କଥା, ଆର ସଂଖ୍ୟା ବଢ଼ିଯିବାର ସୂଚନା ଦିଏ ଯେ ଆମ ଭିତରକୁ କିଛି ବାୟୋ ବ୍ୟାକ୍ଟେରିଆ ପୁରି ଆସିଛନ୍ତି। ସେଥିପାଇଁ ଇଏ ବ୍ୟାକ୍ଟେରିଆମାନଙ୍କ ସହିତ ଯୁଦ୍ଧ କରିକିରି ସେମାନଙ୍କୁ ଆମ ଶରୀରରୁ ବାହାରକୁ ଭଗାଏ। ଦ୍ୱିତୀୟରେ ଆସିଲା ତୁମର ଇଓସିନୋଫିଲ୍, ଆର ମଧ୍ୟ ତୁମେ ନଷ୍ଟିଟା ଦୁଇ ବଖରା ବା ଦୁଇ ଲୋବ୍ ବିଶିଷ୍ଟ। ଏବଂ ଏ ଇଓସିନୋଫିଲ୍ ମୁଖ୍ୟତଃ ପରଜୀବୀମାନଙ୍କ ସହିତ ଯୁଦ୍ଧ କରେ ଏବଂ ତାଙ୍କ କବଳରୁ ଆମ ଶରୀରକୁ ରକ୍ଷା କରେ। ଆ ଭିତରେ ଟିକିଏ ଲୋହିତ ବାଦାମୀ ରଙ୍ଗର କଣିକା ଅଛି ଏ ଇଓସିନୋଫିଲ୍ ଭିତରେ। ତୃତୀୟରେ ଆଉ ଗୋଟେ ଆସିଲା ତୁମର ବେସୋଫିଲ୍, ଆ ଭିତରେ ଗୋଟେ ବାଦାମୀ ରଙ୍ଗର କଣିକା ଅଛି, ଏହାର ମଧ୍ୟ ନ୍ୟଷ୍ଟିକା ଦୁଇ ଲୋବ୍ ବିଶିଷ୍ଟ ହେଲା। ଇଏ ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମ ଶରୀରକୁ ରକ୍ଷା କରିଥାଏ। ତା ଛଡ଼ା ଏବେ ଯେଉଁ ଏଗ୍ରାନ୍ୟୁଲୋସାଇଟ୍ କଥା କହୁଥିଲି, ଲିମ୍ଫୋସାଇଟ୍, ଆକୁ ଟିକିଏ ଭଲ ଭାବରେ ମନେ ରଖିଥାଏ। କାରଣ ଆମ ଶରୀରର ସବୁଠୁ ବେଶୀ ରୋଗ ପ୍ରତିରୋଧ ଶକ୍ତି ଅଛି ଲିମ୍ଫୋସାଇଟ୍ର, ଇଏ ବେଶୀ ମାରିଥାଏ ବାହାରର ଯେତେ ଜୀବାଣୁ ବ୍ୟାକ୍ଟେରିଆ ବା ପରଜୀବୀମାନଙ୍କୁ ସହିତ ଇଏ ବହୁତ ଯୁଦ୍ଧ କରିଥାଏ ଲିମ୍ଫୋସାଇଟ୍। ତାପରେ ଆଉ ଗୋଟେ ରହିଲା ମନୋସାଇଟ୍, ଇଏ ଗିଳି ପକାଏ, ବାହାରର କୌଣସି କଣିକା ଗଲା, କୌଣସି ବିଷାକ୍ତ ଦ୍ରବ୍ୟ ଗଲା, ସେମାନଙ୍କୁ ଗିଳିକିରି ନଷ୍ଟ କରି ପକାଇବ। ଇଏ ସମସ୍ତଙ୍କଠୁ ସାଇଜ୍ରେ ମଧ୍ୟ ଆର ଆକାର ବଡ଼, ଆର ନ୍ୟଷ୍ଟି ମଧ୍ୟ ଦୁଇ ବଖରା, ଦୁଇରୁ ତିନି ବଖରା ବିଶିଷ୍ଟ। ଇଏ ଗଲା ଆମର ଶ୍ୱେତ ରକ୍ତ କଣିକା କଥା। ବର୍ତ୍ତମାନ ଆଉ ଗୋଟେ ହେଲା ତୁମର ଅଣୁଚକ୍ରିକା, ଅଣୁଚକ୍ରିକା ପ୍ଲେଟ୍ଲେଟ୍ସ, ଆର ଆୟୁକାଳ ହେଲା 8-10 ଦିନ ଇଏ ବଞ୍ଚିବ। ଏବଂ ଆର ମୁଖ୍ୟ କାମ ହେଲା ଆମର ଯେଉଁ ରକ୍ତ ବେଳେବେଳେ କଟିଗଲେ ଯେଉଁ ରକ୍ତସ୍ରାବ ହୁଏ, ସେଇଟା 2-3 ମିନିଟ୍ ପରେ ତୁମେ ଦେଖିବ ସେ ଜାଗାରେ ଆଉ ରକ୍ତ ବାହାରେନି, ରକ୍ତ ଆପେ ଆପେ ଜମାଟ ବାନ୍ଧିଗଲା ବୋଲିକିରି କହୁ। ଏ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟା ଏ ଅଣୁଚକ୍ରିକା ଦ୍ୱାରା ହେଇଥାଏ। ଏ ରକ୍ତ ଉପରେ ପିଲାମାନେ ତୁମର 10ମ ଶ୍ରେଣୀରେ ଆହୁରି ଡିଟେଲ୍ସ ଅଛି ଭଲ ଭାବରେ ଆମେ ଜାଣିବା ସେତେବେଳେ, ଏବେ କେବଳ ଏତିକି ମନେ ରଖ ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ସେଥିପାଇଁ ତାକୁ ଫାଇବ୍ରିନୋଜେନ୍, ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍ ଗୁଡ଼ାଏ ଜିନିଷ ସେଥିରେ କାମରେ ଆସନ୍ତି, ତା ଉପରେ ଆମେ ଆଗକୁ ଜାଣିବା। ବର୍ତ୍ତମାନ ଆମର ଯେଉଁ ରକ୍ତର ମୁଁ ଗୋଟେ ଏଇଠି ଗ୍ରାଫ୍ଟେ ଦେଉଛି ଦେଖ, ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ଯେ ପ୍ଲାଜମାର ପରିମାଣ ହେଲା ପିଲାମାନେ 45-55%। ରକ୍ତ ଯଦି 100 ମିଲିଲିଟର ଆମେ ନେବା, ସେଇଥିରୁ 55 ମିଲିଲିଟର ତୁମର ହେଇଯିବ ପ୍ଲାଜମାର ପରିମାଣ, 84% ହେଇଯିବ ତୁମର କେଉଁଟା ଲୋହିତ ରକ୍ତ କଣିକା, ଆଉ ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ମିଶିକିରି ମାତ୍ର 1% ଆମ ରକ୍ତରେ ଅଛନ୍ତି। ଇଏ ହେଲା ରକ୍ତରେ ରହିଥିବା ବିଭିନ୍ନ ଉପାଦାନମାନଙ୍କର ପରିମାଣ।
ଇଏ ମୁଖ୍ୟତଃ ଆମର ଗଲା ଲୋହିତ ରକ୍ତ କଣିକା କଥା ବା ତରଳ ପ୍ରବାହୀ ଟିସୁ ଯେଉଁ ସଂଯୋଜକ ଟିସୁ ରକ୍ତ ଆମେ ତରଳ ସଂଯୋଜକ ଟିସୁ କଥା ସରିଲା। ବର୍ତ୍ତମାନ ଆମେ ଦେଖିବା ଆମ ଶରୀରରେ ତମେ ଚିତ୍ରରେ ଭଲ ଭାବରେ ଦେଖ ଯେ ଆମର ଯେଉଁ ଅସ୍ଥି ଟିସୁ ମୁଁ ତୁମକୁ ଷ୍ଟାର୍ଟିଂରେ ଗୋଟେ ଚିତ୍ର ଦେଖେଇଥିଲି ତୁମର ମନେଥିବ ଯେ ଆମର ଏ ଚାରି ପ୍ରକାର ସଂଯୋଜକ ଟିସୁକୁ ନେଇକିରି ଚାରିଟା ମଣିଷ ଚିତ୍ର ଦେଖେଇଥିଲି ମନେ ପକାଅ। ଏ ଅସ୍ଥି ଟିସୁ ବିନା ଅସ୍ଥିରେ ଆମ ଶରୀର ଛିଡ଼ା ହେଇକି ରହିପାରିବନି। ଯେମିତି ଘରଟାରେ ଯଦି ଆମେ ସିମେଣ୍ଟ ଫିମେଣ୍ଟ କାଢ଼ିଦେବା ବା ସିମେଣ୍ଟ ଦେବା ନାହିଁ, ଖାଲି ଗୋଟେ ଇଟା ଉପରେ ଇଟା, ଇଟା ଉପରେ ଇଟା ରହିବା, ତାକୁ ଟିକେ ଠେଲିଦେଲେ ସେଇଟା ଯଦି ଭାଙ୍ଗିଯିବ, ଠିକ୍ ସେମିତି ଆମର ଶରୀରର ଯେ ଆଇରନ୍ ରଡ଼୍ ହେଲା ଯେଉଁ ପିଲର ଟେକୁଛେ ଆମେ, ସିଏ ହେଲା ତୁମର ଏଇ ଅସ୍ଥି ଟିସୁ। ଏ ଆମ ଶରୀରକୁ ସପୋର୍ଟ କରେ, ସେଇଥିପାଇଁ ମୁଁ ଛିଡ଼ା ହେଇପାରୁଛି, ଚାଲିପାରୁଛି, ଯାଇପାରୁଛି, ନୁହଁ କି? ଏଇଠି ଅସ୍ଥି ଟିସୁ ଦେଖ, ତୁମେ ଭାବୁଥିବ ହାଡ଼ଯାକ କ'ଣ ଟିସୁ? ହଁ ପିଲାମାନେ, ଯେଉଁ ହାଡ଼ର ଧଳାଳିଆ ଅଂଶଟା ତୁମେ ଦେଖୁଛ ସେଇଟା ହେଲା ତା ଆଧାର। ସେ ଆଧାରଟା ମୁଖ୍ୟତଃ କ୍ୟାଲସିୟମ୍ ଆଉ ଫସ୍ଫରସ୍ର ଯୌଗିକରେ ତିଆରି, ଏଇଟା ଗୋଟେ କଠିନ ସଂଯୋଜକ ଟିସୁ। ଏ ହାଡ଼ର ଭିତରେ ତୁମର ଅଛି ଅସ୍ଥି ଟିସୁ ବା ଅସ୍ଥି କୋଷ। ମୁଁ ଚିତ୍ର ଦେଖେଇଛି, ଭଲ ଭାବରେ ଦେଖ, ତୁମେ ଦୁଇ ତିନିଟି ଚିତ୍ର ଦେଖେଇଛି, ସେ ତାକୁ ଇଂରାଜୀରେ କୁହାଯାଏ ଅଷ୍ଟିଓସାଇଟ୍। ଏ ହାଡ଼ ଭିତରେ ଭିତରେ ପିଲାମାନେ ମଧ୍ୟ ତୁମର ରକ୍ତ ନଳୀ ଯିବା ପାଇଁ ସବୁ କେନାଲ ମାନେ ଅଛି, ସେ ଭିତରେ ରକ୍ତ ନଳୀ ମଧ୍ୟ ଯାଇକରି ତୁମର ଏ ଭିତରେ ଥିବା ଅଷ୍ଟିଓସାଇଟ୍ ବା ଅସ୍ଥି କୋଷମାନଙ୍କୁ ମଧ୍ୟ ସେମାନେ ରକ୍ତ ପ୍ରବାହ କରନ୍ତି। ଯେଉଁ ଧଳା ଅଂଶଟା ଦେଖୁଛ ସେଇଟା କ୍ୟାଲସିୟମ୍ ଫସ୍ଫରସ୍ ଯୌଗିକର, ସେଇଟା ଅସ୍ଥି ଟିସୁର ଆଧାର ବୋଲିକି ଆମେ କହିବା ହେଲା। ତା ଛଡ଼ା ତୁମେ ଆଉ ଗୋଟେ ଚିତ୍ର ବର୍ତ୍ତମାନ ଦେଖ, ଯେ ଗୋଟେ ଲୋକର କାନ ଆଉ ନାକକୁ ମୁଁ ଦେଖେଇଛି। କାହିଁକି ଦେଖେଇଛି? କାରଣ ଏଇଟା ଦେଖ, ନାକକୁ ଆମେ ଆରାମରେ ବଙ୍କା କରିପାରୁଛେ, କାନକୁ ବଙ୍କା କରିପାରୁଛେ, ଏ ଦୁଇଟାକୁ ଆମେ ଦେଖିପାରୁଛେ। ତା ଛଡ଼ା ଆମର ସ୍ୱର ପେଟିକା ଯେଉଁଠୁ ଶବ୍ଦ ବାହାରୁଛି ତଥା ଶ୍ୱାସନଳୀର ଭିତ୍ତି ବା ଭିତରର କାନ୍ଥିଟା, ଏଯାକ ସବୁ ହାଡ଼ ବି କହିବାନି, ମାଂସ ବି କହିବାନି, ହାଡ଼ ବି ଏମାନଙ୍କୁ କହିବାନି, ମାଂସ ବି କହିବାନି, ଭାରି ନରମ ମାଂସ, ଏ ଭାରି ନରମ ହାଡ଼ ଏଯାକ ଆରାମରେ ହଲି ପାରୁଥିବ, ନୁହଁ କି? ଏଇଟାକୁ କୁହାଯାଏ ଉପାସ୍ଥି। ଏହା ସବୁ ନାସାପଟ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ଏମିତି ଜାଗାମାନଙ୍କରେ ସେମାନେ ରହିଛନ୍ତି, ଏମାନଙ୍କୁ କୁହାଯାଏ ଉପାସ୍ଥି। ଇଂରାଜୀରେ ଏମାନଙ୍କୁ କାଟିଲେଜ୍ ବୋଲିକିରି କୁହାଯାଏ, ଅସ୍ଥିକୁ ବୋନ୍ ବୋଲିକିରି କୁହାଯାଏ, ତୁମେ ଭଲ ଭାବରେ ଜାଣିଛ, ନୁହଁ କି? ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଯୋଜକ ଟିସୁ ପିଲାମାନେ ହେଲେ ଏରିଓଲାର ଟିସୁ। ଇଏ ମଧ୍ୟ କନେକ୍ଟ କରାଏ ପ୍ଲସ୍ ପ୍ୟାକିଂ ବି କରାଏ, ଖାଲି ସ୍ଥାନମାନଙ୍କୁ ଭରେ ଏବଂ କନେକ୍ଟ ମଧ୍ୟ କରାଏ। କ'ଣ ଏ ଭିତରେ ତୁମେ ଗୋଟେ ଏଇ ଯାକ ଅତି ନମନୀୟ କେଉଁଟା, ଆ ଭିତରେ ଯେଉଁ ଅଛି ଲିଗାମେଣ୍ଟ, ଲିଗାମେଣ୍ଟ କ'ଣ ଦେଖ ତୁମେ ଚିତ୍ରଟା ଭଲରେ ଟିକେ ଲକ୍ଷ୍ୟ କର। ଆମର ଏଇଟା ଗୋଟେ ହାଡ଼ ଅଛି, ମୁଁ ହାତର ଗୋଟେ ଅଂଶଟେ ଦେଖେଇଛି, ଏଇଟା ଗୋଟେ ହାଡ଼, ଏଇଟା ଗୋଟେ ହାଡ଼। ବର୍ତ୍ତମାନ ଏ ଦୁଇଟା ହାଡ଼କୁ କିଏ ଜଏନ୍ କରିବ? ଏ ହାଡ଼ ଦୁଇଟାକୁ ଯେଉଁ ଜଏନ୍ କରିଛି ସେ ଗୋଟେ ଇଲାଷ୍ଟିକ୍ ବା ନମନୀୟ ଇଏ ଟିସୁ, ତାକୁ କୁହାଯାଏ ଲିଗାମେଣ୍ଟ। ସୋ ଅସ୍ଥି କି ଅସ୍ଥି ବା ହାଡ଼କୁ ହାଡ଼ ଯିଏ ଜଏନ୍ କରେ ତାକୁ କୁହାଯାଏ ଲିଗାମେଣ୍ଟ। ଏଇଟା ମନେ ରଖିଥାଉ, ଇଏ ତନ୍ତୁଯୁକ୍ତ ଆଉ ନମନୀୟ, ଇଲାଷ୍ଟିସିଟି ରହିବ। ଠିକ୍ ସେମିତି ହାଡ଼ ସହିତ ଆମର ଯେଉଁ ପେଶୀ, ମାଂସପେଶୀ, ତାକୁ ମଧ୍ୟ କିଏ ଗୋଟେ କନେକ୍ଟ କରୁଛି, ତାକୁ କୁହାଯାଏ ଟେଣ୍ଡନ, ଟେଣ୍ଡନ। ସୋ ମନେ ରଖ, ଅସ୍ଥିକୁ ଅସ୍ଥି ଲିଗାମେଣ୍ଟ, ଚିତ୍ର ଦେଖ, ମୁଁ ବହୁତ ପ୍ରକାରର ଚିତ୍ର ଦେଖେଇଛି, ଏବଂ ଅସ୍ଥିକୁ ପେଶୀ ଯିଏ ଯୋଗ କରେ ତାକୁ କୁହାଯାଏ ଟେଣ୍ଡନ। ଇଏ ଟିକେ ଅନମନୀୟ କିନ୍ତୁ ଇଏ ମଧ୍ୟ ତନ୍ତୁଯୁକ୍ତ, ଆ ଭିତରେ ମଧ୍ୟ ବହୁତ ଗୁଡ଼ାଏ ତନ୍ତୁ ଅଛି ତୁମର ହେଲା। ତା ଛଡ଼ା ଆମର ଯେଉଁ ଅସ୍ଥି ମଜା ଭିତରେ ଯେଉଁଟା କହୁଥିଲି ଅସ୍ଥିର ମଜା, ଅସ୍ଥିର ହାଡ଼ର ଯେଉଁ ଭିତରେ, ନଳିଆର ଭିତରେ, ତା ଛଡ଼ା ଆମର ଆଭ୍ୟନ୍ତରୀଣ ଅଙ୍ଗର ଖାଲି ସ୍ଥାନ ଭିତରେ ଏ ଏରିଓଲାର ଟିସୁ ଭର୍ତ୍ତି ହେଇକିରି ରହିଥାଏ, ସେଥିପାଇଁ ଏହାକୁ ପ୍ୟାକିଂ ଟିସୁ ବୋଲିକିରି ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିସୁ ତୁମର ହେଲା ଏଡିପୋଜ ଟିସୁ, ଏଡିପୋଜ ଟିସୁ, ତାର ବି ପିଲାମାନେ ଚିତ୍ର ଟିକେ ଦେଖ। ଆମର ଯେଉଁ ବାହ୍ୟ ଚର୍ମ ଅଛି, ଏ ଚର୍ମ ତଳେ ତୁମର ଆମର ଚର୍ବି ଭରି ହେଇକି ରହିଛି। ତା ଛଡ଼ା ଏଇ ଅଂଶରେ ଆମ ଶରୀରକୁ ଯେଉଁ ସେପ୍ ବା ଆକାର ଆକୃତି ଦେଉଛି ଏଇ ଚର୍ବି, ନୁହଁ କି? ଆମର ଆଭ୍ୟନ୍ତରୀଣ ଅଙ୍ଗ ଜାଗାରେ ରହିଛି,
ତା ଛଡ଼ା ମୁଖ୍ୟତଃ ଚର୍ମ ତଳେ ରହିଛି, ସିଏ ମଧ୍ୟ ତୁମର ଗୋଟେ ପ୍ରକାର ସଂଯୋଜକ ଟିସୁ, ତାକୁ କୁହାଯାଏ ଏଡିପୋଷ ଟିସୁ, ଚର୍ବି ଜାତୀୟ ଟିସୁ। ଆର କାମ କ'ଣ, ଯେହେତୁ ଚର୍ବିଟା ତୁମେ ଜାଣିଛ ତାପର କୁପରିବାହୀ, ସେଇଥିପାଇଁ ଆମ ଶରୀର ଭିତରେ ଯେତିକି ତାପ ଦରକାର ସେତିକି ତାପ ଶରୀର ଭିତରେ ସିଏ ରଖେ, ବାହାରକୁ ବାହାରିକି ଯିବାକୁ ଦିଏ ନାହିଁ। ସେଥିପାଇଁ ଆମ ଶରୀରଟା ଉଷୁମ ରହେ, ବା ଆମ ଶରୀର ଭିତରେ ବିଭିନ୍ନ ପ୍ରକାରର ଚୟାପଚୟ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହେଇଥାଏ। ଏଇଟା ଯଦି ଏଡିପୋଷ ଟିସୁଟା ନଥାନ୍ତା, ତାହେଲେ ଆମ ଶରୀରର ଆକାର ଆକୃତି ବା ଗଠନ ପାଆନ୍ତାନି। ଖାଲି ହାଡ଼ରେ ତ ମଣିଷ ରହିପାରିବନି, କିମ୍ବା ଖାଲି ପେଶୀ ଲାଗିଲେ ତ ଆମେ ଯିବା ଆସିବା ଖାଲି କରୁନେ, ଆମ ଶରୀରକୁ ଯେଉଁଟା ଆକାର ବା ଆକୃତି ଆବଶ୍ୟକ ସେଇ ଜିନିଷଟା ଆମକୁ ଏଇ ଏଡିପୋଷ ଟିସୁରୁ ମିଳିଥାଏ। ଇଏ ଗଲା ପିଲାମାନେ ତୁମର ସଂଯୋଜକ ଟିସୁ କଥା। ମୁଁ ଆଉଥରେ ଟିକିଏ ଚୁମ୍ବକରେ ତୁମେ ଦେଖ, ଆର ପୁରା ଡିଟେଲ୍ସଟା ମୁଁ ଗୋଟେ ଚିତ୍ରରେ ତୁମକୁ ଦେଇଛି, ଯେ ଚାରି ପ୍ରକାରର କେମିତି ଆମର ରହିଛି, ତରଳ ପ୍ରବାହୀ ଟିସୁ ନୁହେଁ କି, ଏଡିପୋଷ ଟିସୁ, ଏଜୁଲାର ଟିସୁ, ଅସ୍ଥି ଟିସୁ, କା ଅଣ୍ଡରରେ ଆହୁରି କେତେ କେତେ ପ୍ରକାରର ଭାଗ ଅଛନ୍ତି, କାହାର କାମ କ'ଣ, ଲିଗାମେଣ୍ଟର କାମ କ'ଣ, ଟେଣ୍ଡନର କାମ କ'ଣ, ରକ୍ତର କାମ କ'ଣ, ପ୍ଲାଜମାର କାମ କ'ଣ, ମୁଁ ସେଇଥିରେ ପୁରା କ୍ଲିଅର କଟ୍ ଟିକେ ରଖିଦେଇଛି। ଆକୁ ଟିକେ ଭଲ ଭାବରେ ତୁମେ ଲକ୍ଷ୍ୟ କର ଏବଂ ଆରମ୍ଭରୁ ଆକୁ ଆଉ ଟିକେ ତୁମେ ଦେଖ। ମୁଁ ପ୍ରତ୍ୟେକ ପାଠ ପଢ଼ାଇ ସାରିଲା ପରେ ତା ଉପରେ ଟିକେ ହାଇଲାଇଟ୍ କରିକି ମଧ୍ୟ ଦେଇଛି, ତାକୁ ଟିକେ ଭଲ ଭାବରେ ମନେ ରଖିବ, ଯଦି ତୁମର ପାଠଟା ସମ୍ପୂର୍ଣ୍ଣ ଭାବରେ ମନେ ରହିଯିବ।